ବହୁତ ଲୋକମାନଙ୍କ ଭିତରେ କିଛି କରିବାର ଇଚ୍ଛା ଥିଲେ ମଧ୍ୟ ଅସଫଳ ହେଉଛନ୍ତି, କାରଣ ସେ ଏଥିପାଇଁ ସମୟ ବର୍ବାଦ କରୁଛନ୍ତି। ଏବେ ତମ ପାଖରେ ବହୁତ ସମୟ ଅଛି। ଚାଲ ୟାର, ମାନିନେଲି କି ବହୁତ ସମୟ ଅଛି ତମ ପାଖରେ, କିନ୍ତୁ ସେ ସମୟ ସହିତ ତମ ବୟସ ମଧ୍ୟ ବଢ଼ିବାରେ ଲାଗିଛି। ଯଦି ସତ କହିବି, ସମୟ ବହୁତ କମ୍ ଅଛି ସାଙ୍ଗମାନେ, କାରଣ କମ୍ ଏଜ୍ରେ ସଫଳତା ପାଇବା ହିଁ ପ୍ରକୃତ ସଫଳତା ହେଇଥାଏ। ଏଥିପାଇଁ ସମୟକୁ ବର୍ବାଦ କରନି। ଭାବ ଥରେ, ଯଦି ତମେ ଲାଇଫରେ ସଫଳ ହେଇପାରିଲନି, ପୁଣି ତମ ମା ବାପାଙ୍କୁ କିଏ ସମ୍ଭାଳିବ? ଯିଏ ବହୁତ ଭରସା ରଖିଛନ୍ତି ତମ ଉପରେ, ତାଙ୍କର କ'ଣ ହେବ? ସାଙ୍ଗମାନେ, କହୁଛ ବହୁତ ସମୟ ଅଛି, କିନ୍ତୁ ତାଙ୍କର କ'ଣ? ଯେ ସବୁଦିନେ ରାତିରେ ଶୋଇବା ସମୟରେ ଇଏ ଭାବୁଛନ୍ତି, କେବେ ତ ସେଦିନ ଆସିବ, ଏ ଖରା ବର୍ଷା ଶୀତରେ କାମ କରିବାର ଛୁଟି ମିଳିବ। ସାଙ୍ଗମାନେ, ମା ବାପା ସଫଳ ହେବାର ଅପେକ୍ଷା କରିଛନ୍ତି। ସେଥିପାଇଁ ତମେ ତମ ଦାୟିତ୍ୱକୁ ବୁଝ, ଆଉ ସଫଳ ହୋଇକି ଦେଖାଅ। ଯଦି ଆଜି ତମେ 6 ଘଣ୍ଟା ପଢ଼ିବା ପାଇଁ ରେଡ଼ି ନାହଁ, ତାହେଲେ କାଲି 12 ଘଣ୍ଟା କାମ କରିବା ପାଇଁ ରେଡ଼ି ଥାଅ। ଏଥିପାଇଁ ନିଜକୁ ତ ବଦଳାଇବାକୁ ପଡ଼ିବ ନା ସାଙ୍ଗମାନେ, କାରଣ ଯେ ପର୍ଯ୍ୟନ୍ତ ତମେ ନିଜେ ବଦଳିନ, ସେ ପର୍ଯ୍ୟନ୍ତ ତମ ଲାଇଫ୍ କିଛି ବି ବଦଳିବନି। ସେ ସବୁ କିଛି ଛାଡ଼ିଦିଅ ଯାହା ତମକୁ ସଫଳ ହେବା ପାଇଁ ଅଟକାଉଛି। ଏଥିପାଇଁ ଏକଲା ହିଁ ଚାଲିବାକୁ ପଡ଼ିଥାଏ ସ୍ୱପ୍ନର ରାସ୍ତାରେ, କାରଣ ଲକ୍ଷ୍ୟ ମିଳେ ନାହିଁ ଏତେ ସହଜରେ। ନିଜେ ନିଜକୁ କିଛି ଖାସ୍ ବନେଇବା ପାଇଁ ହେଲେ ସଂଘର୍ଷ କରିବାକୁ ପଡ଼ିଥାଏ। ଯେ ପର୍ଯ୍ୟନ୍ତ ସଫଳ ହେଇନ, ନିଦ ଖୁସିକୁ ଛାଡ଼ ତମେ। ସଂଘର୍ଷର ମଇଦାନ ଛାଡ଼ିକି ନ ଯାଅ ତମେ। କିଛି ନ କରି ଜୟ ଜୟକାର ହୁଏନି, ଆଉ ଚେଷ୍ଟା କରୁଥିବା ଲୋକର କେବେ ହାର ହୁଏନି। ନା ଗୋଡ଼ ଥକିଛି, ନା ହିମ୍ମତ ହାରିଛି। ଇଚ୍ଛା ଅଛି ଜୀବନରେ କିଛି କରିକି ଦେଖେଇବାର। ସେଥିପାଇଁ ଆଜି ବି ସଂଘର୍ଷ ଜାରି ଅଛି।